ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା ସବୁଠାରୁ ଅଧିକ ରାଜସ୍ୱ ଦିଏ, କିନ୍ତୁ ବିକାଶଠୁ ବହୁ ଦୂରରେ। ଏଠି ଗାଁକୁ ରାସ୍ତା ନାହିଁ, ରୋଗୀ ବୁହା ହୁଅନ୍ତି ଶଗଡ଼ରେ। ସଦର ମହକୁମାଠାରୁ ମାତ୍ର 2 କିଲୋମିଟର ଦୂର ମାଣିକଯୋଡ଼ି ପଞ୍ଚାୟତ ପକୁଣ୍ଡା ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସାମାନ୍ୟ ବର୍ଷା ହେଲେ ଏ ଗାଁର ଚିକିଟା କାଦୁଅ ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର। ଏ ଗାଁରେ ନେତା ମନ୍ତ୍ରୀଙ୍କ କି ବାବୁମାନଙ୍କର ପାଦ ପଡ଼େନି। ରାସ୍ତା ତିଆରି ପାଇଁ ଗତ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସବୁ ଏଠି ପାଣିର ଗାର। ହସ୍ପିଟାଲ ଘରେ ପଡ଼ିଥିଲି, କ'ଣ ବାହାରିଲା ବେମାରୀରେ ମୋର ସେଟା ଆସିଲାନି। ଆଉ ପୁଏ ଗାଡ଼ି କରିକିନି ଶଗଡ଼ କରିକିନି ଅନୁଗୁଳ ନେଲେ ରାସ୍ତାକୁ। ଆଉ ରାସ୍ତା ନାହିଁ, ଯେଉଁ ବୁଢ଼ା ଯାଇପାରିଲେନି, ଦୂର ନାଳିଆ ବଢ଼ିଲା, କାଦୁଅ ବାଟ ଯୋଗୁଁ ହଳ ଗାଡ଼ି ଯାଇପାରିଲେନି, ମୂଷ ବି ଯାଇପାରିଲେନି, ଆଉ କେମିତି ନେବୁ। ପାଟି ଫିଟିଲାନି, ବର୍ଷା ନାଗି ରହିଥିଲା, ଯାହାଦ୍ୱାରା ଆମେ ନବାଡ଼ା ସମ୍ଭବ ଏଠୁ ହେଇପାରିଲାନି। ସକାଳ ଯାକେ ଅପେକ୍ଷା କଲୁ, ତାପରେ ଶଗଡ଼ରେ ନେଲୁ। ଏଠି ଗୋଟେ ଜୁର ପଡ଼ୁଛି, ପାଣି ଛିଡ଼ିଲା ପରେ ତାପରେ ଶଗଡ଼ରେ ନେଇନି ପୁପୁଣ୍ଡା ଗାଁରେ ପହଞ୍ଚେଇଲୁ। ପଞ୍ଚାୟତର ଏହି ସାହିର ଲୋକ ସଂଖ୍ୟା ପ୍ରାୟ 200। ଏମାନଙ୍କ ପାଇଁ ଖାଲି ରାସ୍ତା ସମସ୍ୟା ନୁହେଁ, ସାହିକୁ ଯିବାକୁ ହେଲେ ପଡ଼େ ଏହି ପାହାଡ଼ିଆ ନାଳ। ସାମାନ୍ୟ ବର୍ଷା ହେଲେ ଏଠି ପାଣି ବଢ଼ିଲେ ଗମନାଗମନ ପୁରା ଠପ୍। ଅନୁଗୁଳ ବ୍ଲକ ଅଧୀନରେ ପଞ୍ଚାୟତ ଥିଲେ ସୁଦ୍ଧା ଏହା ହେଉଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଁ। ଏଠି ସତେ ଯେମିତି ବିକାଶ ବାଟ ହୁଡ଼ିଛି, ଏଠାକାର ବିଜେଡି ବିଧାୟକ ବିକାଶର କଥା କହୁଥିବା ବେଳେ ଦୀପତଳୁ ଅନ୍ଧାର ପରି ପଡ଼ି ରହିଛି ପକୁଣ୍ଡା ଗାଁ। ସେପଟେ ଗାଁକୁ ରାସ୍ତା କାମ ପାଇଁ ଟଙ୍କା ଆସିଛି, ହେଲେ ତାହା କେବଳ ଫଳକରେ। କାମ ନେଇଥିବା ସଂସ୍ଥା କାମ ନ କରି କେବଳ ଫଳକ ମାରି ଫେରାର ହୋଇଥିବା ଅଭିଯୋଗ ହୋଇଛି। ଗର୍ଭବତୀ ସ୍ତ୍ରୀ, ସ୍କୁଲକୁ ଯିବା ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାପରେ ଏବେ ଆମର ଭାଇ ଜଣେ ଶିବଚ୍ଛ ସାହୁ ରାତି 12ଟାରେ ତାଙ୍କର ସୁଗାରେ ଆଉ ପ୍ଲସ୍ 3 ପ୍ରକାର ରୋଗ ଆଉ କେଙ୍କଟା ବାତ ଏହିପରି 3-4 ପ୍ରକାର ତାଙ୍କର ବାହାରି ପଡ଼ିଲା। ଯେତେବେଳେ ଅନୁଗୁଳ ନେଲୁ ଶଗଡ଼ ଗାଡ଼ିରେ ନଦିକିନି ଜୋରରେ ପାସ୍ କରିକିନି, ତାପରେ ଆମ୍ବୁଲାନ୍ସ ଫୋନ୍ କଲାକୁ 2 କିଲୋମିଟର କାଦୁ ରାସ୍ତାରେ ଶଗଡ଼ ଗାଡ଼ି ନେଇକିରି ତାପରେ ମେଡ଼ିକାଲରେ ପହଞ୍ଚାଇଲୁ ଆଜ୍ଞା। ଆମ ଗାଁରେ ମେନ୍ କଥା ହେଲା ଲାଇନ୍ ନାହିଁ, ତାପରେ ଏକରେ ହେଲା ରାସ୍ତା ନାହିଁ, ମାନେ କଥା ହେଲା ରୋଗୀ ହେଲେ ମାନେ ରୋଗୀ ଦେହ ପା ଖରାପ ହେଲେ ମାନେ ରାସ୍ତା ମାନେ ନାହିଁ ଯେ ମାନେ ନେବା ପାଇଁ ହେଲେ ମାନେ ଶଗଡ଼ ଦରକାର ହେଉଛି। ତାପରେ ଏକରେ ହେଲା ମାନେ ଯିବା ପାଇଁ ଏଠୁ ମାନେ ଲାଇନ୍ ଫାଇନ୍ କିଛି ନାହିଁ, ରାତିରେ ମାନେ ବହୁତ ଅସୁବିଧା ହେଉଛି, ମାନେ ପୁଲିଆ ନାହିଁ। ତାପରେ ଏକରେ ମାନେ ଆମ୍ବୁଲାନ୍ସ କ'ଣ ପାଇଁ, ମାନେ ଗୋଟେ ରାସ୍ତା ତ ନାହିଁ, ଆମ୍ବୁଲାନ୍ସ କ'ଣ ପାଇଁ ହେବ। ଶିଳ୍ପ ସମୃଦ୍ଧ ଅନୁଗୁଳର ପକୁଡ଼ା ଗାଁକୁ ବିକାଶ ସାତ ସପନ, କେବେ ନେତା ଅଧିକାରୀଙ୍କ ନଜର ଏଠି ପଡ଼ିବ ତାକୁ ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଭିଡ଼ିଓ ଜର୍ନାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।